ଶୁଣ ସୂର୍ଯ୍ୟଜନ ଅପୂର୍ବ ବଚନ ଘଟି ଯାଇଥିଲା ଯାହା মেটা কানি মার কাব্য মনোহর কবি লেখিଅছি তাহা গ্রাম সরসরা স্থান কটাটি গ্রাম বরগড় নামে জিল্লা ତାଲ କଟା ଯେଣୁ ରହିଅଛି ତେଣୁ କଟାଟିକ୍ରା ନାମ ହେଲା ଶୁଣ ସୂର୍ଯ୍ୟଜନ ଅପୂର୍ବ ବଚନ ଘଟି ଯାଇଥିଲା ଯାହା মেটা কানি মাର কাব্য মনোহର কবি লেখিଅছি তাহা গ্রাম সরসরা স্থান কটাটিক্রা বরগড় নামে জিল্লা তাল কটা যেণু ରହିଅଛି ତେଣୁ କଟାଟିକ୍ରା ନାମ ହେଲା କଟାଟିକ୍ରା ଜାଣ ସୌରା ବୋଲିଣ ରହିଛନ୍ତି ଏକ ଜାତି ନାହିଁ ଅହଙ୍କାର ଉତ୍ତମ ବ୍ୟବହାର କରୁଥାନ୍ତି ନୀତି ନୀତି পঞ্চম সুরেশ সুশীল রমেশ নামে চারি গোটি ভাই রমেশ ବୋଲିଣ ନାମଟିକୁ ଜାଣ ସବୁଠୁ ସାନ ଅଟଇ কি ভাবি রমেশ বান্ধিলা সাহস দেবী মাଙ୍କୁ ଆଣିଥିଲା କେଉଁଠି ରଖିବି କି ବୁଦ୍ଧି କରିବି ମନେ ମନେ ବିଚାରିଲା ଗ୍ରାମର ବାହାରେ କେନାଲ ପାଖରେ ଦେବୀଙ୍କୁ ସ୍ଥାପନା କଲା ବଟ ବୃକ୍ଷ ତଳେ ମା ରହିଗଲେ ମାଙ୍କର ପୂଜା କଲା ଭଦ୍ର ବ୍ୟକ୍ତିଗଣ ଭାସିଲେ ବଚନ କି ଦେବୀ ପୂଜୁଛୁ ତୁହି ହୋଇ ହସ ହସ କହିଲା ରମେଶ মেটা কানি মাওটই এ মন্ত প্রকারে নীতি পূজা করে নানা ধূপ দীপ দেই কহিলা মালো হেবু তু সাহালো কি দেই পারিবি মুহি କିଛି କିଛି ভক্ত দর্শন নিমিত্ত আসিলে মাଙ୍କ পীঠ কলে মানসিক ঘুঞ্চি গলা দুঃখ দেখাইলে বুদ্ধি বাট মাতাଙ୍କ କରୁଣା ହୁଏ ନାହିଁ ଊଣା ସବୁଠି ହେଲା ପ୍ରଚାର ବରସାରେ ପ୍ରଚଣ୍ଡ ଶୀତରେ ରହିଛନ୍ତି ମା ମୋର ମନ୍ଦିର ତିଆରି କରିବି କିପରି মনে মনে বিচারিলাম মন্দির নির্মাণ হেব কি স্বপন বলি সে সৌরা পিলা মো ভাবি জন হাতে নাই ধন কি বুদ্ধি করিবি মুহি শুণ গো জননী মা মেটা কানি যদি সাহেব তুই
মন্দির তোলিবি তো ধ্বজা বান্ধিবি তুম জয় গীতি গাই তোহর ভকত আসুথান্তু মাত দিয় মাডো লগাই বিচারিয়ে মন্ত গোলা সে তুরিত মালোক কুক গালোক কুকহিলাম মন্দির তিয়ারি করিবা কি পরি বিচারক রবইলা শুনি গ্রামজন ভাসিলে বচন কি কথা কহুছু তুই হাতে নাহি ধন মন্দির নির্মাণ কেমিতি করিবা ভাই ଏହି କଥା ଜାଣି ମା ମେଟାକାନି କିଛି ବୁଦ୍ଧି ଜ୍ଞାନ ଦେଲେ ମା ତାଙ୍କ କୃପାରେ ସେହି ଗ୍ରାମନରେ କଥା ଏକ ବିଚାରିଲେ ଗାଡ଼ି ଓ ମଟର ଯାଏ ବାରମ୍ବାର ଇଟା ପଥରକୁ ବୋହି ଗୋଟାଏ ଦୁଇଟା ପଥର ଓ ଇଟା କାହିଁକି ନ ଦେବେ ଭାଇ ବିଚାରିଏ ସନ ସେହି ଗ୍ରାମଜନ ଗାଡ଼ିବାଲାଙ୍କୁ କହିଲା ତୋଳିବେ ମନ୍ଦିର ଇଟା ଓ ପଥର ସଭିଏଁ ପ୍ରଦାନ କଲେ ଏଥୁ ଅନ୍ତେ ଶୁଣ ଗୋଟିଏ କୃପଣ ଏଥୁ ଅନ୍ତେ ଶୁଣ ଗୋଟିଏ କୃପଣ ଇଟା ନେଇ ଯାଉଥିଲା କି ଭାବି ମନରେ ଗରବ ମଦରେ କି ଭାବି ମନରେ ଗରବ ମଦରେ ଇଟା କି ଦେବି ବୋଇଲା ଇଟା କି ଦେବି ବୋଇଲା ଚାଲକ ତାହାର କହେ ବାରମ୍ବାର ଚାଲକ ତାହାର କହେ ବାରମ୍ବାର କିଛିଟା ଦେବା ପାଇଁ ମାଲିକ ତାହାର ଅତ୍ୟନ୍ତ ଚତୁର ମାଲିକ ତାହାର ଅତ୍ୟନ୍ତ ଚତୁର ଗୋଟିଏ ବି ଦେଲା ନାହିଁ ଗୋଟିଏ ବି ଦେଲା ନାହିଁ କିଣି ଆଣିଅଛି ଟଙ୍କା ଗଣି ଅଛି ବୋଲି ଭାରି ଗର୍ବ କଲା ପଥରକୁ ପୋତି ପୂଜା କରୁଛନ୍ତି ବୋଲି ବହୁ ଗାଲି ଦେଲା ଗରବ ଗଞ୍ଜିନୀ ମା ମେଟାକାନି ଗର୍ବ ନ ପାରନ୍ତି ସହି ଯିଏ ଗର୍ବ କଲା ଉପହାସ କଲା ତାର ଭଲ ଗତି ନାହିଁ ବାଟେ ଯାଉଥିଲା ଦୁର୍ଘଟଣା ହେଲା ଇଟା ଚୂର୍ଣ୍ଣ ହୋଇଗଲା ଶରୀରେ ତାହାର ବହିଲା ରୁଧିର ରକ୍ତ ଜୁଡ଼ୁ ବୁଡ଼ୁ ହେଲା ମନେ ବିଚାରିଲା ମାତାକୁ ପହେଲା ଅପରାଧୀ ମୁହିଁ ହେଲି ଧିକ ମୋ ଜୀବନ ହେଲି ମୁଁ କୃପଣ ମାଙ୍କୁ ଭର୍ସନା କଲି ମୋହର ଚାଳକ କହିଥିଲା ଠିକ ମନେ ମୋର ଗର୍ବ ଥିଲା ଚାଲକ ମୋ ଅଛି ହୋଇ ନାହିଁ କିଛି ଅପୂର୍ବ ଘଟଣା ହେଲା ଏମନ୍ତ ଭାବିଣ ସେ କୃପଣ ଜନ ଘରକୁ ବାହୁଡ଼ି ଗଲା ହୋଇଥିଲା କ୍ଷତ ବହିଥିଲା ରକ୍ତ ବହୁତ ଯନ୍ତ୍ରଣା ହେଲା ଗଲା କିଛି ଦିନ ଆସିଲା କୃପଣ ମାତାଙ୍କ ଦର୍ଶନ ପାଇଁ
মা মেটা কানি ন পারিলি জানি গর্ব করিথিলি মুহি গর্ব অহংকার হই গলা দূর সাহু তুহি মাত দয়ার সাগর তুই মা মোর আসিଅছি তোর পীঠ রখ রখ মাত হেলি মু অনাথ মাত তুহি দয়া কর গৌরব গঞ্জনী মা মেটা কানি মো অপরাধ ক্ষমা কর এ মন্ত কহিণ সে কৃপণ জন ঘরকু বাহুড়ি গলা ভজে মাতা নাম করে সবু কাম সর্বকুশলের হিলা শুণ হে পণ্ডিতে শুণ শুদ্ধ চিত্তে মাতাঙ্ক জন্ম চরিত দয়া কলু বলি তো গাথা লিখিলি অটে মা তোর ভকত এথু অনন্তরে বৌদ্ধ জিল্লারে বাউশুণী নামে গ্রাম গোটিয়ে দম্পতি নথিলা সন্ততি প্রতাপ সিন্ধু তা নাম শুণ্ঢি পরিবার উত্তম ব্যবহার সুরেশ পরি পূজুথিলে মাগো সুরেশ পরি পূজুথিলে দয়া কলে মাতা জন্মিলা দুহিতা দয়া কলে মাতা জন্মিলা দুহিতা পিতা মাতা খুশি হেলে মাগো পিতা মাতা খুশি হেলে নিসন্তানী থিলু সন্তান পাইলু সাহেই থিলু দেবী আর তা মাতা সুকান্তি ভাবে নীতি নীতি ঝিও নাম কিশ দেবী মাতা গর্ভধারী মনরে বিচারি মাতা গর্ভধারী মনরে বিচারি হেমলতা নাম দেলা মাগো হেমলতা নাম দেলা নিসন্তানীপণ করিলে পূরণ নিসন্তানীপণ করিলে পূরণ সুরেশ পরি দয়া হেলা মাগো সুরেশ পরি দয়া হেলা পতি পত্নী বেনি শিশু কন্যা ঘেনি স্নেহ করুথান্তি অতি মহানন্দরে শুণ্ঢি পরিবারে কিছু বর্ষ গলা বিতি বর্ষ পরে বর্ষ হেলা 3 বর্ষ বর্ষ পরে বর্ষ হেলা 3 বর্ষ ঝিଅକୁ যেবে তাহার মাগো ঝিଅକୁ যেবে তাহার বিপত্তি পড়িলা শিকা ছিড়ি গলা বিপত্তি পড়িলা শিকা ছিড়ি গলা মৃত্যু হেলা সুকান্তির মাগো মৃত্যু হেলা সুকান্তির ভাবিলা প্রতাপ কলি কেউ পাপ কি ঘটনা হই গলা টিকি ঝিও পিলা মাতা হরাইলা বলি বহু চিন্তা কলা হেমলতা পিতা ন কহিলা কথা আ মস্তিষ্ক বিকৃতি হেলাম কি ভাবি মনরে গলা ধীরে ধীরে অরণ্যে প্রবেশ হেলা অরণ্য ভিতরে বৃক্ষর মূলরে বসিলা হতাশ হই কি কলা বিধাতা জন্ম দেলা সুতা মাতাକୁ ନେଲା ଛଡ଼ାଇ ସୁରେଶ ପରି ମା ହୁଅ ତୁଇ ସାଦିଅ ମତେ ବୁଦ୍ଧି ଜ୍ଞାନ
ମୁଁ ଅଭାବୀ ଜନ ହାତେ ନାହିଁ ଧନ ରଖ ଏ ଶିଶୁ ଜୀବନ। ମା ସୁରେଶ ପରି ଶିଶୁକୁ କିପରି ପାଳନ କରିବି କୁହ। ହୁଅ ତୁଇ ସାହା ସୁରେଶ ପରି ମା ଝରୁଛି ଆଖିରୁ ଲୁହ। ଏଥୁ ଅନନ୍ତରେ ସୁବର୍ଣ୍ଣପୁରରେ ରାଜା ଥିଲେ ବୀରବର। ପ୍ରବଳ ପ୍ରତାପୀ ଥିଲେ ମହାକୋପୀ। ରାଜାଙ୍କୁ ସଭିଙ୍କ ଡର। ମୃଗୟା ନିମିତ ସଇନ ସାମନ୍ତ। ସାଥେ ଗଲେ ବୀରବର। অরণ্যে ঝটতি প্রবেশী নৃপতি শুনিলে ক্রন্দন স্বর শুণ মন্ত্রী বর ক্রন্দনর স্বর অরণ্যরে শুভুଅଛି পড়িছি সংকটে ଯିବା ତା ନିକଟେ କାହିଁକି କି ଏ କାନ୍ଦୁଛି ବିଚାରି ଏପରି ଗଲେ ଦଣ୍ଡଧାରୀ ପହଞ୍ଚିଲେ ବୃକ୍ଷ ମୂଳେ ଭାସିଲେ ରାଜନ ଆରେ ମୂର୍ଖ ଜନ କାହିଁକି ଅଛୁ ଜଙ୍ଗଲେ ଯାହା ଘଟିଥିଲା ସକଳ କହିଲା ଆଖିର ଲୁହ ଗଡ଼ାଇ ଛୋଟ ଝିଅ ପିଲା ଚିନ୍ତା ବଢ଼ାଇଲା କି ବୁଦ୍ଧି କରିବି ମୁହିଁ ପ୍ରତାପ ବଚନ ଶୁଣିଣ ରାଜନ କହିଲେ ଗୋଟିଏ କଥା ଦିଅ ତୁ ବହନ ଏ କନ୍ୟା ରତନ ଦୂର ହେବ ତୋର ଚିନ୍ତା ରାଜା ବୀରବର ଫେରିଲେ ସତ୍ପର କନ୍ୟା ରତ୍ନକୁ ଆଣିଲେ ସେ କନ୍ୟା ରତ୍ନକୁ ରାଣୀର ହସ୍ତକୁ ସମର୍ପଣ କରିଦେଲେ ସେହି ରାଜା ରାଣୀ ନିଜ କନ୍ୟାମଣି ବହୁ ସ୍ନେହରେ ପାଳିଲେ କି ନାମ ଝିଅର କୁହ ପ୍ରାଣେଶ୍ୱର ବୋଲି ରାଣୀ ପଚାରିଲେ ଭାସେ ବୀରବର ପ୍ରିୟତମା ମୋର ଶୁଣିବାକୁ ଇଚ୍ଛା ଯେବେ ଥିଲା ସେ ଗରିବ ଥିଲା ତା ଅଭାବ କହୁଅଛି ଶୁଣ ଏବେ ବାଉଁଶୁଣି ଗାଁରେ ଶୁଣ୍ଡି ପରିବାରେ ଝିଅର ଜନମ ହେଲା ତା ମାତା ସୁକାନ୍ତି ସ୍ନେହ କରେ ଅତି ହେମଲତା ନାମ ଦେଲା ଦଇବ ଭିଆନ କେ କରିବ ଆନ ପତ୍ନୀର ବିୟୋଗ ହେଲା ଏ ଝିଅର ବାପ ନାମ ତା ପ୍ରତାପ ଛୁଆ ଧରି ଚାଲି ଗଲା ଗଲା ଚାଲି ଚାଲି ଗ୍ରାମ ନଗର ବୁଲି ଅରଣ୍ୟ ପ୍ରବେଶ ହେଲା ନିଘଞ୍ଚ ଜଙ୍ଗଲେ ଏକ ବୃକ୍ଷ ମୂଳେ ଛୁଆ ଧରି ବସିଥିଲା ଟିକି ଝିଅ ପିଲା ଅତି କାନ୍ଦୁଥିଲା କ୍ଷୁଧାରେ ଆତୁର ହୋଇ ନିଘଞ୍ଚ କାନନ ଥିଲା ଜନଶୂନ୍ୟ ନଥିଲେ କୁଆଡ଼େ କେହି
এই ସମୟରେ ଘୋର କାନନରେ ପରବେଶ ହେଲି ମୁହିଁ ଝିଅର କ୍ରନ୍ଦନ ଶୁଣିଲା ମୋ କର୍ଣ୍ଣ ক্ষিপ্র বেগে গলি ধাই কহিলা তা পিতা জন্ম হেলা সুতা মা গোলা তার মরি নেবে কি রাজন এ কন্যা সন্তান চিন্তারু জীবী ও হরি ସେହି ଝିଅ ଆଣି ତୋତେ ଦେଲି ରାଣୀ ବିଧିର ବିଚିତ୍ର ଲୀଳା ଏହି ଝିଅ ପିଲା ଆମ୍ଭର ହୋଇଲା ଦାୟିତ୍ୱ ତୋତେ ଲାଗିଲା